ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଥିଲା ସୋମବାର, ସେଥିପାଇଁ ମୁଁ ସକାଳୁ ରେଡି ହେଇଯାଇଥିଲି ଯିବା ପାଇଁ ଶିବ ମନ୍ଦିର। ମୁଁ ରେଡି ହେବା ସାଙ୍ଗେ ସାଙ୍ଗେ ପୁଅକୁ ବି ରେଡି କରିଦେଇଥିଲି, କାହିଁକି ନା ତାକୁ ସ୍କୁଲରେ ଛାଡ଼ିଦେଇ ଆମକୁ ଯିବାର ଥିଲା ମନ୍ଦିର। ମନ୍ଦିର ବାଢ଼ାରେ ଯାଇକି 5 ମିନିଟ୍ ସାଇଲେଣ୍ଟରେ ବସିଯିବ କେତେ ଶାନ୍ତି ଲାଗିବ ଆଉ ଏତେ ବି ମାନେ ଚିଡ଼ଚିଡ଼ା ଲାଗିବନି, ବହୁତ ଶାନ୍ତି ଲାଗିବ। ସେଇଥିପାଇଁ ମୁଁ ଯାଏ ମନ୍ଦିର ଆଉ ସେଠି ବସିକି ଟିକେ ପ୍ରେୟାର, ପ୍ରାର୍ଥନା କରେ ଠାକୁରଙ୍କୁ ଆଉ ମୋତେ ବହୁତ ଶାନ୍ତି ଲାଗେ। ଆଉ ଏଇଟା ହେଉଛି ମୋର ଭୋଗର ବ୍ୟାଗ୍। ମୁଁ ମନ୍ଦିର ଗଲେ ଏଇ ବ୍ୟାଗ୍ଟି ହିଁ ସବୁବେଳେ ନେଇକି ଯାଏ। ତାପରେ ପୁଅକୁ ନେଇକି ଆମେ ପଳେଇଲୁ। ପୁଅକୁ ସ୍କୁଲରେ ଛାଡ଼ିଦେବୁ ଆଉ ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇଲୁ। ମନ୍ଦିର ବାହାରେ ଭୋଗ ଦୋକାନ, କ୍ଷୀର ଟିକେ ନନେଲେ ହବ? ବାବୁ ଆମର ଭାଙ୍ଗ ପକା କ୍ଷୀର ଗୋଟେ ଗ୍ଲାସ୍ ଧରିଲେ ଆଉ ଫୁଲ, ଭୋଗ ଏସବୁ ମୁଁ ନେଇଯାଇଥିଲି କିଣିକି। ଥାଳିରେ ସବୁ ସଜାଡ଼ି ଦେଲେ, ଫୁଲ, ଭୋଗ, କ୍ଷୀର, ଆଉ ନେଇକି ନନାଙ୍କୁ ଦେଇଦେଲେ। ନନା ଦର୍ଶନ କରିଦେଲେ। ଆଉ ମୁଁ ସେଇଠି ବସିକି ଟିକେ ଠାକୁରଙ୍କୁ ପ୍ରେୟାର କଲୁ। ତାପରେ ଆମେ ଘରକୁ ଫେରିଲୁ।